ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ। ନମସ୍କାର, ମୁଁ ହେଉଛି ବିଶ୍ୱଜିତ ବାରିକ। ଆଣ୍ଟିଙ୍କ ସହିତ ଆଜି ଫାଷ୍ଟ ମିଟିଂରେ ମୁଁ ଆପଣଙ୍କୁ କିଛି କହିବି। ତ ବହୁତ ଦିନ ହେଲା ଆମ ଓଡ଼ିଆ ଓଲିଉଡରେ କିଛି ହରର ମୁଭି ଆସିନି। ତ ଗୋଟେ ହରର ମୁଭି ଆସିବାକୁ ଯାଉଛି ଆଉ ତାର ନାଁଟି ହେଉଛି ମନ୍ତ୍ରମୁଗ୍ଧ। ଆଗରୁ ବହୁତ କମେଡି ମୁଭି ତ ମୁଁ ଦେଖିଛି, କିନ୍ତୁ ଓଡ଼ିଆରେ କମେଡି ମୁଭି ଦେଖିନଥିଲି, ପୁଣି ହରର କମେଡି। ଗୋଟାଏ ମୁଁ ଛୋଟବେଳେ ଦେଖିଥିଲି, ଲାଲ ଟୁକ୍ ଟୁକ୍ ସାଧବ। ସେଥିରେ ସେ ହିନ୍ଦୀ, ବଙ୍ଗାଳୀ, ଇଂଲିଶ ସବୁ କହୁଥିଲା। ଏଇଟା କଣ ହବ ଭଗବାନ ଜାଣିଛନ୍ତି। ଆଚ୍ଛା ବିଶ୍ୱଜିତ, କୁହ ଏଥିରେ କୋଉମାନେ ସବୁ ଅଭିନୟ କରିଛନ୍ତି? ଏଥିରେ ଭୂମିକା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି। ସୂର୍ଯ୍ୟମୟୀ ଡାହାଣୀ କ୍ୟାରେକ୍ଟର କଲେ ବହୁତ ବଢିଆ ଲାଗିବେ, କାହିଁକି ନା ତାଙ୍କ ମାନେ ତାଙ୍କର ସେ ନଲେଜ ଅଛି। ଏଥିରେ ଷ୍ଟାରକାଷ୍ଟ ଅଛନ୍ତି ମନ୍ମୟ ଦେ, ସୂର୍ଯ୍ୟମୟୀ, ଭୂମିକା ଆଉ ସନୋଜ କୁମାର। ତ ଆଶା ଲାଗୁଛି ଫିଲ୍ମଟା ବହୁତ ବଢିଆ ଲାଗିବ। ଆଉ ଯାହା ହଉ, ଗୋଟେ ଭଲ ୟୁନିକ୍ କନସେପ୍ଟ ଓଡ଼ିଆ ବାଲା ନେଇକି ଆସୁଛନ୍ତି, ହରର କମେଡି। ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ମତେ ଲାଗୁଛି ବି ଏଇଟା ଗୋଟେ ବଢିଆ କନସେପ୍ଟ ନେଇକି ଆସିବ ମୁଭିଟା ଆଉ ବହୁତ ବୋବାଲ ମଚେଇବ ଓଲିଉଡ ଜଗତରେ, କାରଣ ହରର ମୁଭି ତ ବହୁତ ଦିନ ହେଲା ଆସିନି ନା। ତେଣୁ ନିଶ୍ଚୟ ଏଇଟା ସୁପର ଡୁପର ହିଟ୍ ହବ ନା? ଆପଣଙ୍କ ମତାମତ କ'ଣ? ମୋ ମତାମତ ଆଉ କ'ଣ? ଆପଣମାନେ ବାହାର ଫିଲ୍ମ କି ପ୍ରମୋସନ କରୁଛନ୍ତି, ପ୍ରମୋଟ କରୁଛନ୍ତି, ବାହାର ଫିଲ୍ମ ଦେଖୁଛନ୍ତି, ହାଇ ହାଇ ବଜେଟରେ ଫିଲ୍ମ ତିଆରି ହେଉଛି। ଆଜ୍ଞା, ଓଡ଼ିଶାରେ ଯେତିକି ବଜେଟ ସେତିକିରେ ଫିଲ୍ମ ତିଆରି ହେଉଛି। କିନ୍ତୁ ଯଦି ଆମେ ଓଡ଼ିଆ ଲୋକ ହେଇକି ଓଡ଼ିଆ ଫିଲ୍ମ କି ସପୋର୍ଟ ନ କରିବା, ତାହେଲେ କ'ଣ ବଙ୍ଗଳା ଫିଲ୍ମ କି ସପୋର୍ଟ କରିବା ନା ତେଲୁଗୁ ଫିଲ୍ମ କି ସପୋର୍ଟ କରିବା? ଆମେ ଓଡ଼ିଆ ଭାରି ବଢ଼ିଆ। ଏଇଟା ଆପଣ ପୁରା ଠିକ କଥା କହିଛନ୍ତି। ଓଡ଼ିଆ ଲୋକମାନେ ହିଁ ଓଡ଼ିଆଙ୍କ ଗୋଡ଼ ଟାଣୁଛନ୍ତି ପଛପଟୁ। ସେଇଥିପାଇଁ ଓଡ଼ିଆ ଆଗକୁ ଯାଇପାରୁନି। ଓଡ଼ିଆ ମାନେ ଯଦି ଏକଜୁଟ ହେବେ, ତାହେଲେ ନିଶ୍ଚୟ ଓଡ଼ିଆ ଫିଲ୍ମ ମଷ୍ଟ ଆଗକୁ ଯିବ। ଆପଣମାନେ ଆସନ୍ତୁ, ହଲରେ ବସନ୍ତୁ ଆଉ ଓଡ଼ିଆ ଫିଲ୍ମ କି ସେତେ ଆପ୍ରିସିଏଟ କରନ୍ତୁ। ଯେତେ ଲୋକ ଓଡ଼ିଆ ଫିଲ୍ମ କି ଫେଲେଇବେ ନା, ଆଜି ଓଡ଼ିଆ ଫିଲ୍ମ ଖାଲି ଓଡ଼ିଶାରେ ନୁହଁ ଆଜ୍ଞା, ଆମେରିକାରେ ବି ପଡିବ। କର୍ମ ବାଙ୍ଗାଲୋର ଯାଇଥିଲା ଯେମିତି, ଦମନ ବି ପୁରା ଇଣ୍ଡିଆରେ ରିଲିଜ ହେଇଥିଲା। ପୁଷ୍କରା ଆମେରିକାରେ ବି ରିଲିଜ ହେଇଥିଲା ପୁଷ୍କରା। ଆମର ପୁଷ୍କରା ଗୋଟେ ଫିଲ୍ମ ଯୋଉଟା ଆମର ନ୍ୟାସନାଲ ଆୱାର୍ଡ ପାଇଲା। ଡାଇରେକ୍ସନ କର୍ମର ଡାଇରେକ୍ଟର ଯିଏ, ସିଏ ଦେଇଛନ୍ତି। ତେଣୁ ଏଇଟା ହରର ଥ୍ରିଲର ଫିଲ୍ମ କର୍ମ ଭଳି ବି ହବ। କର୍ମଟା ଯେମିତି ହେଇଥିଲା, ବହୁତ ସୁପର ହେଇଥିଲା, ଠିକ ସେମିତି ହବ। ତେଣୁ ଆପଣମାନେ ପ୍ରସ୍ତୁତ ହୋଇଯାଆନ୍ତୁ ଗୋଟେ ନୂଆ କିଛି ଦେଖିବା ପାଇଁ। ଆଉ ମୋର ଆଶା, ଆପଣମାନେ ନିଶ୍ଚିତ ଏହାକୁ ଅପେକ୍ଷା କରି ରହିବେ, ଯୋଉଟାକି ଏଇଟା ପ୍ରେକ୍ଷାଳୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ରହିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।